ମୋ ମନର ଭ୍ରମ ଆଜି ସବୁ ଦୂର ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଭାବିଲି ମିରରଟା ଅପରିଷ୍କାର ଅଛି ବୋଲି ମୋ ମୁହଁଟା ସୁନ୍ଦର ଆସୁନି। ଆଉ ମିରରଟା ପୋଛି ସାରିଲା ପରେ ମୋ ମନର ଭ୍ରମ ଦୂର ହେଇଗଲା। ଏଇ ପ୍ରୋବ୍ଲେମଟା ମିରର ନୁହଁ, ମୋ ମୁହଁରେ ଅଛି। ମୁଁ ତ ଦେଖିବାକୁ ଖରାପ, ମିରର କେମିତି ଭଲ ଆସିବ ଯେ? ଫ୍ରେଶ ହେଇକି ମୋ ମୁଣ୍ଡଟାକୁ ମୁଁ କୁଣ୍ଡେଇ ଦେଇଥିଲି। ମାଙ୍କଡ଼ ଖାଇବା ପୂର୍ବରୁ ଏଇ ପିଜୁଳି ମୁଁ ଆଟାକ୍ କରିଦେଇଥିଲି। And action. ଭାବିଲେ ଆମ ଗାଁରେ କିଛି ଗୋଟେ ହେଇଯାଇଛି, କିଛି ବୋଧେ ସିକ୍ରେଟ କଥା ଚାଲିଛି। ଏଇ ବୁଢୀ ମା କହୁଛି ମୁଁ ସୁନ୍ଦରୀ ନୁହଁ। ତାପରେ ସୁଜୁନା ଶାଗକୁ ସାନ ମା ମୁଁ ବସିକି ବାଛିଲୁ। ବାଛି ସାରିଲା ପରେ, କାହିଁକି ନା ପଖାଳଟା ଖିଆ ହବ, ଆଜି ବହୁତ ଗରମ ହଉଛି। ମୋ ଲଙ୍କା ଡାଳକୁ କିଏ ଭାଙ୍ଗି ଦେଇକି ପୁରା ନଷ୍ଟ କରିଦେଇଛି। ତା ଦେହରେ ଦିଟା ଲଙ୍କା ହେଇ। ତାପରେ ବାଡ଼ିରେ କାକୁଡ଼ି ହେଇଥିଲା, ମୁଁ କାକୁଡ଼ିକି ମୁଁ ଛିଣ୍ଡେଇକି ନେଇ ଆସିଥିଲି। ସବୁଠୁ ବଡ଼ ଜିନିଷ ପାଇଯାଇଛି, କାହିଁକି ନା ପରିଶ୍ରମର ଫଳ ମିଳିଯାଇଛି। ତାପରେ ଆସିଲି ମୁଗ, ମାନେ ଦେଶୀ ମୁଗ ପାଛୁଡ଼ିବାରେ ଲାଗିଲେ। କିନ୍ତୁ ମତେ ଆସେନି, କିନ୍ତୁ ମୁଁ ଟ୍ରାଏ କରୁଛି। ପଖାଳ ଖାଇବାଟା ପୁରା କ୍ୟାନସଲ ହେଇଗଲା। ତାପରେ ଗରମ ଖାଇବାକୁ ବସିଗଲୁ। ଆମ ଖାଇବାରେ ବହୁତ ସାରା ଆଇଟମ୍ ହେଇଥିଲା, ଯାହାକି ମୁଁ ଜମାରୁ କହିପାରିବିନି। ଏଠି ଖାଇବାଟା ବହୁତ କମ୍, କଥା ହେବାଟା ବହୁତ ଅଧିକ। ଖାଇବା ସରିଗଲା। ସରିସାରିଲା ପରେ ଯାହା ବଳିଥିଲା, ଏଇ ଛେଳିମାନଙ୍କ ଖାଇଲେ। ଛେଳିମାନଙ୍କର ମାଲିକ ହେଉଛନ୍ତି ଓ ବ୍ୟକ୍ତି। ଖାଇସାରିଲା ପରେ ଯୋଉ ଅବସ୍ଥା! ଆଜି ସନ୍ଧ୍ୟାରେ ବଜାର ଯିବାର ଥିଲା। ଆଜିକାଲି ଏତିକି, फिर मिलेंगे କାଲିକି। ଟାଟା।